କହିବାକୁ ଚାହେଁ, ଆମକୁ ଏବେ ପର୍ଯ୍ୟନ୍ତ ରିଫଣ୍ଡ ମାଗିଲେ ଆମେ ରିଫଣ୍ଡ ଦେଉଛୁ। ଆମ ପାଖରେ ପ୍ରତ୍ୟେକଟା ସହିଏ ଅଛି। ଆମ ପାଖରେ ଆଜି ଆଜି ଆମେ ହାରାସମେଣ୍ଟ ହେଇଗଲୁ। ଆମ ଛୁଆ ଜନ୍ମ ହେଲା 6 ମାସ ବରଠାରୁ ଆମେ ଟ୍ରିଟମେଣ୍ଟ କରୁଛୁ। ଆମେ ବହୁତ ଲୁଟ୍ କରୁଛୁ, ବହୁତ ଲୋକଙ୍କୁ ମାଗୁଛୁ, ନିଜର ଗହଣା, ନିଜ ଗାଡି, ଅଟୋ, ଯାହା ଥିଲେ ଆମେ ବେଙ୍ଗଲୋରରୁ, ଆମ ବେଙ୍ଗଲୋରରୁ ଘର ଚୁଲା ପର୍ଯ୍ୟନ୍ତ ବିକ୍ରି କରିଦେଇଛୁ ଆମ ଆମ ପୁଅ ପାଇଁ। ଏ ସବୁ କିଛି ନିଃସ୍ୱାର୍ଥ ହେଇକିରି, ଯଦି ମୋ ଦେହର ଅଙ୍ଗ ବିକିକିରି ଯଦି ଟ୍ରିଟମେଣ୍ଟ ହେଇପାରନ୍ତା ମୁଁ କରିଥାନ୍ତି ମୋ ପୁଅର। କିନ୍ତୁ ପ୍ଲିଜ୍ ଫଲ୍ସ ଆଲିଗେସନ୍ ଲଗେଇବେନି ଆମ ଦୁଇ ଜଣଙ୍କ ଉପରୁ। ଆମେ ଦୁଇ ଜଣ ଯଦି ଖରାପ, ଆମେ ଦୁଇକୁ ଦଣ୍ଡ ଦିଅନ୍ତୁ, କିନ୍ତୁ ସେଇ ଦଣ୍ଡ ଭିତରେ ରାଜବୀରକୁ କଷ୍ଟ ଦିଅନ୍ତୁନି ପ୍ଲିଜ୍। ଆଉ କିଏ କହୁଛି ଏତିକି ୟାକୁ ଟ୍ରାନ୍ଜାକ୍ସନ୍ ସେୟାର ସାର୍, ଆମକୁ ରିକ୍ୱେଷ୍ଟ କରୁଛି ଜଣେ ଫୋନ୍ କରିକିରି, ମୁଁ 10,000 ଟ୍ରାନ୍ଜାକ୍ସନ୍ କଲି, ପ୍ଲିଜ୍ ମ୍ୟାଡ଼ାମ୍ ମୋତେ 5 ଟଙ୍କା ରଖିକିରି 9,000 ଏତିକି ଟଙ୍କା ଫେରାଇ ଦିଅନ୍ତୁ ମ୍ୟାଡ଼ାମ୍, ରିକ୍ୱେଷ୍ଟ କରୁଛି। ମୋ ପାଖରେ କଲ୍ ରେକର୍ଡିଂ ବି ଅଛି, ସବୁ ଅଛି। ଡେ ଫାଷ୍ଟରୁ ଆମକୁ ଯେଉଁ ମାନେ ହେଲ୍ପ କରିଛି, ଯେଉଁ ମାନେ ରିଫଣ୍ଡ ମାଗିଛି, ଆମେ ଆଜି ପର୍ଯ୍ୟନ୍ତ, କାଲି ବି ପର୍ଯ୍ୟନ୍ତ ଆମେ ରିଫଣ୍ଡ ଦେଇଛୁ। ଏଇଟା ମୁଁ କରିଥିଲି, ମୁଁ ନିଜ ହାତରେ କରିଥିଲି, କାରଣ ସେଥିରେ ମୋ ହଜବେଣ୍ଡକୁ ବହୁତ ହାରାସମେଣ୍ଟ କରାଯାଉଥିଲା। ମୋ ହଜବେଣ୍ଡକୁ ମାରିଲେ ବି, ଆଉ ସେ ଭିଡ଼ିଓଟା ମୁଁ ରାଗରେ କଲି ମୋ ଫ୍ୟାମିଲିକୁ ଦେଖାଇବା ପାଇଁ। କିନ୍ତୁ ସେ ଭିଡ଼ିଓ କେମିତି ଲିକ୍ ହେଲା, କ'ଣ ହେଲା, ସେ ବିଷୟରେ ମୁଁ ଜାଣିନି। ଆଗରୁ ବି ସେ ଭିଡ଼ିଓ ଲିକ୍ ହେଇଥିଲା, କିନ୍ତୁ ଏତେ ପରିମାଣରେ ନାହିଁ। କିନ୍ତୁ ରାଜବୀର ସତରେ ଦେହ ଖରାପ। ଆଜ୍ଞା, ଏଇଟା ମୋ ପାଖରେ ଥିଲା ଯେତେବେଳେ ଥରେ ଫାର୍ଷ୍ଟ ଟାଇମ୍ ଲିକ୍ ହେଇଗଲା, ସେତେବେଳେ ମୁଁ ମୋବାଇଲ୍ରେ ଡିଲିଟ୍ କରିଦେଇଥିଲି। ଆଉ ଏଇଟା ସୁଜାତା ମ୍ୟାଡ଼ାମ୍ ପାଖରେ ଥିଲା ଫୁଲ୍ ଭିଡ଼ିଓ ସାର୍, କିନ୍ତୁ ସେମାନେ କହୁଛନ୍ତି ତାଙ୍କେ ଲିକ୍ କରିନାହାନ୍ତି। ସେ ମୋତେ ମାଗିଥିଲେ, ମୋତେ ଏ ଭିଡ଼ିଓଟା ଦିଅ, ଯଦି ତମ ହଜବେଣ୍ଡ ମାନେ କିଛି କହିବ ତମକୁ, ତ ତାକୁ ଏଇଟା ଦେଇକିରି ଆମେ ହେରାସ କରିପାରିବୁ। ସାର୍, ଆମେ ଯେତେବେଳେ କଟକ ହସ୍ପିଟାଲରେ ଥିଲୁ ସେତେବେଳେ ତାଙ୍କେ ଆସିଥିଲେ, ଆସିକିରି ବାଇ ହ୍ୟାଣ୍ଡ 10,000 ଟଙ୍କା ଦେଇଥିଲେ। ଆଉ ସେଦିନ ତାର ତାଙ୍କେ କହିଲେ ଯେ ଆମେ ସାହାଯ୍ୟ କରିବୁ, ଆମେ ତମକୁ ବାହାରକୁ ନେଇକି ଯିବୁ, ଆମ ଓଡ଼ିଶାରେ 16 କୋଟି ଟଙ୍କା ସମ୍ଭବ, 1 କୋଟି ଟଙ୍କା ହେଇପାରିବ କି ନା ନାଇଁ ଜାଣିନି, ତ ମୁଁ ଆମେ ତମକୁ ବାହାରକୁ ନେଇଯିବୁ। ତ ଆମେ କହିଲୁ ହଉ ଠିକ୍ ଅଛି, ଆମେ ଯିବୁ। ବିଭିନ୍ନ ଲୋକ ଆପଣଙ୍କୁ ବହୁତ ଜାଗାରୁ ହେଲ୍ପ କରୁଛନ୍ତି, ତେଣୁ ଆପଣ ପବ୍ଲିକଲି ଏବେ ମିଡିଆ ଜରିଆରେ ଲୋକଙ୍କୁ କ'ଣ ଅପିଲ କରିବାକୁ ଚାହିଁବେ? ସାମ୍ନାରେ ରିପୋର୍ଟ ଅଛି, ସମସ୍ତେ ଦେଖନ୍ତୁ। ମୋତେ ଯିଏ ବି କଲ୍ କରିକି ପଚାରୁଛି ମ୍ୟାଡ଼ାମ୍ ମୋତେ ରାଜବୀର ରିପୋର୍ଟ ଦିଅନ୍ତୁ, ରାଜବୀର ରିପୋର୍ଟ ଦେଖିଲେ ମୁଁ ଫଣ୍ଡ ଦେବି, ମୁଁ ସବୁ ରାଜବୀର ରିପୋର୍ଟ ଦେଇଦେଉଛି। କିନ୍ତୁ ଗୋଟେ କଥା, ମୁଁ 2,500 ଗୋଟେ ଜନସଂଖ୍ୟାକୁ ମୁଁ କେମିତି ରିପୋର୍ଟ ଦେବି, ଜଣେ ଜଣେ କରିକି ସେଣ୍ଡ କେମିତି କରିବି?